Hi, this is Malay. ଆଜିକା ଡେଟ୍ରେ ଭଲ ସ୍ୱାସ୍ଥ୍ୟ ବା ଭଲ ଫିଜିକ୍ ଥିବା ଲୋକକୁ ହିଁ ଷ୍ଟାଟସ୍ର ସିମ୍ବଲ୍ ମାନାଯାଉଛି। ଆଗରୁ କ'ଣ ଥିଲା? ଆଗରୁ ଯାହାର ଘର, ଗାଡ଼ି, ବଙ୍ଗଳା ଏଇଗୁଡ଼ା ସବୁ ଥିଲା, ପଇସା ଧନ ସମ୍ପତ୍ତି ଥିଲା, ତାକୁ ଷ୍ଟାଟସ୍ର ସିମ୍ବଲ୍ ମାନାଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ଯିଏ ଭଲ ଫିଜିକ୍ ରଖିଛି, ଭଲ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁଛି, ତାକୁ ସେ ଷ୍ଟାଟସ୍ ବୋଲି ମନାଯାଉଛି। ଜଣେ ଭଲ ଶରୀର ପାଇବା ପାଇଁ ହେଲେ ତାକୁ ରେଗୁଲାର ବେସିସ୍ରେ ନିଜ ସ୍ୱାସ୍ଥ୍ୟ ଉପରେ କାମ କରିବା ପାଇଁ ପଡ଼ିବ। ସେ ଗୋଟେ ଦିନରେ ଆସେନି, ଆସ୍ତେ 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 ଆସ୍ତେ। ତେଣୁ ଆପଣଙ୍କୁ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ପଡ଼େ, ହେଲା କି? ତେଣୁ ଆପଣ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରିବେ, ରେଗୁଲାର ବେସିସ୍ରେ ଭଲ ଖାଦ୍ୟ ଖାଇବେ, ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ହେବ, ହେଲା କି? ତେଣୁ ଲୋକମାନେ ଭାବନ୍ତି, ଯେଉଁ ଲୋକର ଏତେ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ସେ ଲୋକ ନିହାତି ଡିସିପ୍ଲିନ୍ ହେଇଥିବ, ଡେଲି ସକାଳୁ ଉଠିକି ୱାର୍କଆଉଟ୍ କରୁଥିବ, ଡେଲି ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦେଉଥିବ, ନିଜ ଶୋଇବା ଉପରେ ଧ୍ୟାନ ଦେଉଥିବ, ହେଲା କି? ଡିସିପ୍ଲିନ୍ ଥିବ, ହେଲା କି? ତ ଯଦି ଜଣେ ଗୋଟେ ଜିନିଷରେ ଡିସିପ୍ଲିନ୍ ଥିବ, ତ ତାର ସବୁକିଛି ଡିସିପ୍ଲିନ୍ ଲାଇଫ୍ ଥିବ। ମାନେ ତାର ଶୋଇବା, ଉଠିବା, ଖାଇବା ସବୁ ଡିସିପ୍ଲିନ୍ ଇଏରେ। ତେଣୁ ଲୋକ ଆଜିକା ଡେଟ୍ରେ ଧନ ସମ୍ପତ୍ତି ବା କାର୍ ଯେଉଁ ଅଛି, ସେଟାକୁ ଷ୍ଟାଟସ୍ ବୋଲି ଭାବୁନାହାନ୍ତି। ବର୍ତ୍ତମାନ ଲୋକମାନେ ଯାହାର ଭଲ ସ୍ୱାସ୍ଥ୍ୟ ଅଛି, ଭଲ ଶରୀର ଅଛି, ତାକୁ ହିଁ ଷ୍ଟାଟସ୍ ଅଫ୍ ସିମ୍ବଲ୍ ଭାବୁଛନ୍ତି, ହେଲା କି? ମାନେ ତ ଏଇଟା ବୁଝିବା ଦରକାର। ଏଇଟା 2023ର ଏଇଟା ମାନେ ଷ୍ଟାଟସ୍। ଏଠି ଆଉ ଆଜିକା ଡେଟ୍ରେ 1997 ମସିହା ଢାଞ୍ଚା ଧରିକି ଚାଲିଲେ ହେବନି କି ଯେ ମୋର ଘୋଡ଼ା ଅଛି, ଗାଡ଼ି ଅଛି, ମୋର କାର୍ ଅଛି, ସେଇ ଜିନିଷ ଗୁଡ଼ା ତା'ମାନେ ମୋ ପାଇଁ ଷ୍ଟାଟସ୍। ଏବେ ଭଲ ସ୍ୱାସ୍ଥ୍ୟ ଯାହାର ଅଛି, ସେ ଆରାମସେ ନିଜର ଯାହା ବି ସିଏ ଉପାର୍ଜନ କରିଛି, ତାକୁ ଭଲସେ ଏନ୍ଜୟ କରିପାରିବ। ତେଣୁ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ, ନିଜ ଫିଜିକ୍ ଉପରେ କାମ କରନ୍ତୁ, ନିଜ ଜୀବନଶୈଳୀ ଉପରେ କାମ କରନ୍ତୁ। ଧନ୍ୟବାଦ।